ବଳରାମ ବାରିକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ରାଇରଙ୍ଗପୁର ସାଂଗଠନିକ ଜିଲ୍ଲା ରହିଛି, ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସାଂଗଠନିକ ଜିଲ୍ଲାର ସହ ଜିଲ୍ଲା କାର୍ଯ୍ୟବାହ। ସଂଘର ଯେଉଁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଶତାବ୍ଦୀ ବର୍ଷ ଚାଲିଛି, ସେଇ ଶତାବ୍ଦୀ ବର୍ଷ ଉପଲକ୍ଷେ ସଂଘ 2025 ବିଜୟା ଦଶମୀ ଠାରୁ 2026 ବିଜୟା ଦଶମୀ ପର୍ଯ୍ୟନ୍ତ 100 ବର୍ଷ ଧରି, 100 ବର୍ଷର ପୂର୍ତ୍ତି ଉପଲକ୍ଷେ ଏକ ବର୍ଷ ଧରିକିରି ବିଭିନ୍ନ କାର୍ଯ୍ୟକ୍ରମ କରିବ। ସେ ଦୃଷ୍ଟିରୁ ପ୍ରଥମ କାର୍ଯ୍ୟକ୍ରମ ବିଜୟା ଦଶମୀରେ ଆରମ୍ଭ ହୋଇଥିଲା। ଉଦ୍ଘାଟନ କାର୍ଯ୍ୟକ୍ରମ ପ୍ରତ୍ୟେକ ମଣ୍ଡଳୀରେ ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା। ସ୍ୱୟଂସେବକମାନେ ଏକାଠି ହେଇକିରି ଉଦ୍ଘାଟନ କାର୍ଯ୍ୟକ୍ରମରେ ସମସ୍ତେ ଗଣବେଶରେ ଭାଗ ନେଇଥିଲେ। ଦ୍ୱିତୀୟ କାର୍ଯ୍ୟକ୍ରମ ଚାଲିଛି ଯୁବା ସମ୍ମିଳନୀ। ଏହି ଯୁବା ସମ୍ମିଳନୀ ନଭେମ୍ବର ମାସରେ ଚାଲୁଛି। ଏହି କ୍ରମରେ ଆମର ଯେଉଁ ରାଇରଙ୍ଗପୁର ଜିଲ୍ଲା ରହିଛି, ସେ ରାଇରଙ୍ଗପୁର ଜିଲ୍ଲାରେ ତିନୋଟି ସ୍ଥାନରେ ହେଲା। ଗତ 26 ତାରିଖ ଦିନ କରଞ୍ଜିଆରେ ହେଇଥିଲା, 2 ନଭେମ୍ବରରେ ରାଇରଙ୍ଗପୁରରେ ହେଲା, ଆଜି 9 ତାରିଖ ଯଶୀପୁରରେ ହେଉଛି। ଯୁବକମାନଙ୍କ ଭିତରେ ଯୁବକମାନେ ରାଷ୍ଟ୍ରୀୟ ସ୍ୱୟଂସେବକକୁ ଜାଣନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କ'ଣ କରୁଛି ତା ବିଷୟରେ ଜାଣିବେ ଏବଂ ଆଗାମୀ ଯେଉଁ ଭାରତବର୍ଷ ପାଇଁ, ଭାରତକୁ ପରମ ବୈଭବଶାଳୀ କରିବା ପାଇଁ ଯୁବକମାନଙ୍କର ଭୂମିକା କ'ଣ, ସେ ବିଷୟରେ ହୃଦବୋଧ ହୋଇ ନିଜର କାର୍ଯ୍ୟପନ୍ଥା ନିର୍ଣ୍ଣୟ କରନ୍ତୁ ଏବଂ ସଂଘର ପ୍ରତ୍ୟକ୍ଷ କାର୍ଯ୍ୟରେ ଯୋଗ ଦେଇ ଜଣେ ଦେଶପ୍ରେମୀ ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ହୁଅନ୍ତୁ, କାର୍ଯ୍ୟକ୍ରମ କରନ୍ତୁ। ଏହି ଅପେକ୍ଷା ରଖିକି ଯୁବ ସମ୍ମିଳନୀ କରାଯାଉଛି। ଏବଂ ସେହି କ୍ରମରେ ଆମେ ଯଦି ଦେଖିବା, ତୃତୀୟ କାର୍ଯ୍ୟକ୍ରମ ଡିସେମ୍ବର ମାସରେ ରହିବ ଗୃହ ସମ୍ପର୍କ। ପ୍ରତ୍ୟେକ ଘରକୁ ସ୍ୱୟଂସେବକମାନେ ଯାଇକରି ସଂଘର 100 ବର୍ଷର ଯାତ୍ରା ବିଷୟରେ ସମସ୍ତଙ୍କୁ ସୂଚନା ଦେବେ। ଜାନୁଆରୀ ମାସରେ ପ୍ରତ୍ୟେକ ରାଇରଙ୍ଗପୁରର ପ୍ରତ୍ୟେକ ମଣ୍ଡଳରେ ସିନ୍ଧୁ ସମ୍ମିଳନୀ ହେବ। ଫେବୃଆରୀ ମାସରେ ପ୍ରତ୍ୟେକ ମୁଖିଆମାନଙ୍କୁ ନେଇକରି ସଦ୍ଭାବନା ବୈଠକ ହେବ ଏବଂ ଏପ୍ରିଲ ମାସରେ ଇଣ୍ଟେଲେକ୍ଚୁଆଲ ଜନସଙ୍ଗୋଷ୍ଠୀ ଯେଉଁଟାକୁ ଆମେ କହୁଛେ, ସେ ଜନସଙ୍ଗୋଷ୍ଠୀ ସମ୍ମିଳନୀ ରହିବ। ତାପରେ ସଂଘର ବିସ୍ତାର ଯୋଜନା ରହିବ, ପ୍ରତ୍ୟେକ ଗ୍ରାମରେ ଶାଖା ଲାଗିବ। ଏହି ଯୋଜନା ନେଇକରି ସଂଘର ସାତଟି କାର୍ଯ୍ୟକ୍ରମ ଏ ବର୍ଷ ଦେଇଛି।